ଆପଣ ତରଫରୁ ରିଲିଫ୍ ଲିଖି ଦିଅନ୍ତୁ। ବର୍ତ୍ତମାନ ରୋड ଜାମ୍ ହେଇଯାଇଛି। ହେଲା ରୋड ଜାମ୍ ହେଇଛି ବର୍ତ୍ତମାନ ଆମର ଇଏ ଯୋଉ ବର୍ତ୍ତମାନ ରୋड ଜାମ୍ ଅଛି। ଗଛ ସବୁ ପଡ଼ିକିରି ସବୁ ବର୍ତ୍ତମାନ ବିସ୍ତୀର୍ଣ୍ଣ ଅବସ୍ଥାରେ ଅଛି। ବର୍ତ୍ତମାନ ପୁରା ରୋड ଜାମ୍। ବର୍ତ୍ତମାନ କାଉନସିଲରୁ ବର୍ତ୍ତମାନ ମେନ୍ ରୋड ବର୍ତ୍ତମାନ ଜାମ୍ ଅଛି। ସବୁ ରୋड ଟୋଟାଲ ସବୁ बंद टोटाल रोड जाम थी गाड़ी सब रिटर्न कर बाहर को जाऊँगी। सीवियर साइक्लोनिक स्टॉर्म परिणत होती बर्तमान प्रशांत दुकान सुरक्षित।